ଦେଖନ୍ତୁ ଆଜ୍ଞା, ମୁଁ ତ ଗୋଟେ ଖଳନାୟକ, ଆପଣମାନେ ଜାଣିଥିବେ, କିନ୍ତୁ ଦୁନିଆରେ ସବୁଠାରୁ ବଡ଼ ଖଳନାୟକ କିଏ ଜାଣିଛନ୍ତି? ଆପଣମାନେ ଜାଣିଛନ୍ତି, ଆଉ ଥରେ ମୁଁ କହିଦେଉଛି, ସବୁଠାରୁ ବଡ଼ ଖଳନାୟକ ହେଲା ଟବାକୋ, ଯିଏକି ଖାଲି ନିଜକୁ ଖରାପ କରେନି, ପରିବାରଟାକୁ ବି ପୁରା ନଷ୍ଟ କରିଦିଏ। ଏବଂ ଟବାକୋ ଖାଇଲେ ଆସ୍ତେ ଆସ୍ତେ ନିଜ ଦେହକୁ କମଜୋରି କରିବା ସାଙ୍ଗରେ ନିଜର ପରିବାରକୁ ସମସ୍ତଙ୍କୁ ସିଏ ଖାଇଦିଏ। ତେଣୁ ଟବାକୋଠାରୁ ଦୂରରେ ରହିବା ଉଚିତ।